ସାରଦାପୁର ନାମକ ଗୋଟିଏ ଗ୍ରାମରେ କେତନ ନାମରେ ଜଣେ ପିଲା ରହୁଥିଲା। ସେ ବହୁତ ବୁଦ୍ଧିମାନ ଥିଲା। ତାର ଘରେ ତା ବାପା ମା ଭାଇ ଭଉଣୀ ରହୁଥିଲେ। ତାଙ୍କ ପରିବାର ଗୋଟିଏ ସୁଖୀ ପରିବାର ଥିଲା। ତାଙ୍କ ଘରେ କୌଣସିଥିରେ ଅଭାବ ନଥିଲା। ଆଉ କେତନ ଚାକିରି କରୁଥିବା ଯୋଗୁଁ ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା। ଆରେ ମା, ଆଗକୁ ପର୍ବ ଆସୁଛି, ତୁମେ କିଛି ସପିଂ ମଧ୍ୟ କରିନ, ତୁମେ ଯାଅ ଯାହା ଦରକାର ନେଇକି ଆସ। ଆଉ ତାପରେ ତା ମା କହିଲେ, ଠିକ୍ ଅଛି ପୁଅ, ଭଲ ହେଲା ତୁ ଆଗରୁ ମୋତେ ଟଙ୍କା ଦେଲୁ। ଠିକ୍ ଅଛି ମା, ମୁଁ ଏବେ ଆସୁଛି। ଏମିତି କହି କେତନ ଘରୁ ବାହାରିଗଲା। ସେ ତାର କାର୍ରେ ବସି ଅଫିସ ଯାଉଥିବା ବେଳେ ରାସ୍ତାରେ କିଛି ଛୁଆ ଭିକ ମାଗୁଥିବାର ଦେଖିଲା। ଏ ଛୋଟ ଛୁଆମାନଙ୍କ ଦ୍ୱାରା କାମ କାହିଁକି କରାଯାଉଛି, କେମିତି ସମାଜ ଆମର। ଏବେ କେତନ ଅଫିସ ଯାଇ କାମ କରିବାକୁ ଲାଗିଲା ଏବଂ ଛୁଟି ହେବା ପରେ ପୁଣି ସେ କାର୍ରେ ବସି ଘରକୁ ଫେରୁଥିବା ବେଳେ ସେ ଏକ ମନ୍ଦିରକୁ ଗଲା। ସେହି ମନ୍ଦିରରେ ଜଣେ ଯୁବକ ଭିକାରୀକୁ ଦେଖିଲା। ତା ମନରେ ଗୋଟିଏ ପ୍ରଶ୍ନ ଉଠିଲା, କ'ଣ ଏ ଯବାନ ହୋଇକି ମଧ୍ୟ ଭିକ ମାଗୁଛି, ଯଦି ଏଭଳି ଚାଲିବ ଆମ ସମାଜ ଆଗକୁ କ'ଣ ହେବ। ଏହିଭଳି ଭାବି କେତନ ମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଗଲା। ଆଉ ଫେରିବା ପରେ ତାହାର ନଜର ସେ ଭିକାରୀ ଉପରେ ଥାଏ। ଆଉ ତାର ମନରେ ତାକୁ ସାହାଯ୍ୟ କରିବା ପାଇଁ ଭାବିଲା ଏବଂ ସେ ଭିକାରୀ ପାଖକୁ ଗଲା। ଆରେ ତୁମେ ଭିକ କାହିଁକି ମାଗୁଛ? ସାହେବ, ଯଦି ମୁଁ ଭିକ ମାଗିବିନି ତେବେ ମୋ ଘର କେମିତି ଚଳିବ? ଆଉ ଆପଣଙ୍କ ପରି ଲୋକ କହିକି ଚାଲି ଯାଉଛନ୍ତି, ଆମକୁ ଜଣା ଅଛି ଆମେ କିପରି ଚଳିବୁ, ବୁଝିଲ? ତୁମେ କହିବାର ଅର୍ଥ କେବଳ ଆମେ ତୁମକୁ ଉପଦେଶ ଦେଉଛୁ? ସାହେବ, ଆପଣ ତ ଉପଦେଶ ଦେଉଛନ୍ତି, ତା ସହିତ ଟଙ୍କା ଦେଇ ମୁହଁ ବନ୍ଦ କରିଦେଉଛନ୍ତି। ଆଉ କେତନ ସେ ମନ୍ଦିରର ଚାରିଆଡ଼େ ଦେଖିଲା। ସେ କୌଣସି ଆଡ଼େ ଗୋଟିଏ ଫୁଲ ଦୋକାନ ପାଇଲା ନାହିଁ। ଆଉ ତା ମନରେ ଗୋଟିଏ କଥା ସ୍ଥିର କରି ସେଠାରୁ ଚାଲିଗଲା। କେତନ ବାହାରକୁ ଯାଇ ଗୋଟିଏ ଫୁଲ ବ୍ୟାଗ୍ ନେଇ ସେ ଭିକାରୀ ପାଖକୁ ଗଲା ଏବଂ ଭିକାରୀ ଜଣକ କହିଲା, କ'ଣ ସାହେବ, ମୋତେ ଲାଗିଲା ଆପଣ ଆଉ ଆସିବେନି, କିନ୍ତୁ ଆପଣ ଆସିଲେ। ଇଏ ନିଅ ଫୁଲ, ଆଉ ଏହାକୁ ବିକ୍ରି କରି ଟଙ୍କା ରୋଜଗାର କର। ମୋତେ ଆପଣଙ୍କୁ ଚିହ୍ନିବାରେ ଭୁଲ ହୋଇଗଲା, ମୋତେ କ୍ଷମା କରନ୍ତୁ ସାହେବ। ଆଚ୍ଛା ଠିକ୍ ଅଛି, ଏ ଫୁଲକୁ ନେଇ ମାଳ ତିଆରି କରି ବିକ୍ରି କର, ଠିକ୍ ଅଛି? ଧନ୍ୟବାଦ ସାହେବ, ଆପଣଙ୍କ ପରି ଲୋକ କୋଟିଏରେ ଜଣେ ଥାଆନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି। ଭିକାରୀ ହାତ ଯୋଡ଼ି ତାଙ୍କୁ ଧନ୍ୟବାଦ ଜଣେଇଲା। କେତନ ସେଠାରୁ ଚାଲିଗଲା ଏବଂ ଘରେ ଯାଇ ବସିଗଲା। ଆଜି ତାକୁ ବହୁତ ଖୁସି ଲାଗୁଥିଲା। ଆଉ ଯେମିତି କେତନ ବହୁତ ଦିନ ନିଜର କାମରେ ବ୍ୟସ୍ତ ରହିଗଲା, କିଛି ଦିନ ପରେ କେତନର ବାହାଘର ମଧ୍ୟ ହୋଇଗଲା। ଆଉ ସେ ଦର୍ଶନ ପାଇଁ ମନ୍ଦିରକୁ ଗଲା। ସେଠାରେ ସେ ଭିକାରୀକୁ ଖୋଜିଲା, କିନ୍ତୁ ସେ ତାକୁ ପାଇଲା ନାହିଁ। ରୁହନ୍ତୁ ସାହେବ, ରୁହନ୍ତୁ। ଆରେ ତୁ ଏଠାରେ କ'ଣ କରୁଛୁ? ସାହେବ, ଆପଣଙ୍କ ଯୋଗୁଁ ମୁଁ ଗୋଟିଏ ଦୋକାନ ଖୋଲିପାରିଛି, ଆସନ୍ତୁ ସାହେବ ଏଠାରେ ବସନ୍ତୁ। ତୁମର ଦୋକାନ ହୋଇଗଲା, ଏହା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏସବୁ କେତନର ସ୍ତ୍ରୀ ଦେଖୁଥିଲା। ଆଉ ତା ମନରେ କେତନ ପ୍ରତି ଅଧିକ ଭଲ ପାଇବା ଜାଗ୍ରତ ହେଲା। ଆଉ ସେମାନଙ୍କ ପାଇଁ ଭିକାରୀ ଚା ନାସ୍ତା ମଗାଇଲା। ସାହେବ, ଆପଣ ଭାବି ମଧ୍ୟ ନଥିବେ ଆପଣଙ୍କ ପାଇଁ ମୋ ଜୀବନ ବଦଳିଗଲା, ଆପଣ ମୋ ଜୀବନରେ ଆସିଥିବା ଜଣେ ଭଗବାନ। ମୁଁ ମୋର ସାମାଜିକ ଦାୟିତ୍ୱ ଭାବି କାମ କଲି, ମୋତେ ତୁମକୁ ଦେଖି ବହୁତ ଖୁସି ଲାଗୁଛି, ଆଜି ମୁଁ ଭାବିବି ମୋ ଦ୍ୱାରା କିଛି ଭଲ କାମ ହୋଇଛି। କେତନ ଏବଂ ଭିକାରୀ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ। ଏବେ କେତନ ମନ୍ଦିରରେ ନିଜ ସ୍ତ୍ରୀ ସହିତ ଭଗବାନଙ୍କ ଦର୍ଶନ କଲା। ଆଉ ସେ ଭିକାରୀ ଠାରୁ ବିଦାୟ ନେଇ ଘରକୁ ଚାଲିଗଲା।